ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତାର ଲବାଡ଼ଙ୍କର ମୁଁ ଭାବିଛି ଗୋଟେ ବସା ତିଆରି କରିବୁ, ତ ସମସ୍ତେ କିଣି ଆଣୁଛନ୍ତି, ତ ମୁଁ ଭାବିଛି ଟିକିଏ ଟ୍ରାଏ କରିବି ତ ତାଙ୍କର ତିଆରି କରିବା ପାଇଁ। ତ ଆମର ଲବାଡ଼ ମାନେ ଏପର୍ଯ୍ୟନ୍ତ ମାନେ ଚଢ଼େଇ ମାନେ ଏପର୍ଯ୍ୟନ୍ତ ବାହାରିନାହାନ୍ତି, ଚେଞ୍ଜ ଚେଞ୍ଜ ହେଉଛନ୍ତି ନା, ସେଥିପାଇଁ ଆମେ ତାଙ୍କୁ ବାହାର କରୁନୁ। ତ ସେମାନେ ହେଇ ଭିତରେ ସବୁ ଖେଳୁଛନ୍ତି, ଏଇ ବଜିଜ୍ ମାନେ ହେଇ ଏଇଠି ଖେଳୁଛନ୍ତି, ଆଉ ଏମାନେ ବି ହେଇ ଏଇଠି ଖେଳୁଛନ୍ତି, ଆଉ ଇଏ ବି ଏଇଠି ବସିଛନ୍ତି ସମସ୍ତେ ତିନି ଜଣ ଯାକ। ତ ଏମାନଙ୍କୁ ବି ଆଜି ଏ ବକ୍ସ ଭିତରକୁ ଆଣିବାର ଅଛି, କାହିଁକିନା ସିଏ ଆଉ ଏମାନେ ଏକା ହେଲେ, କିନ୍ତୁ ଆମେ ମେଲ୍ ଫିମେଲ୍ ତା ଭିତରେ ଜାଣିପାରୁନୁ, ସେଇଥିପାଇଁ କା ଭିତରକୁ ନେଇ ଆସିବ। ଆଉ ତୁଇ ଆମର ଏଇଠି ହିଁ ଝୁଲୁଛି, ତୁଇ ଝୁଲୁଛି, ତୁଇ ସେ ସେଇଠି ଝୁଲୁଛି। ଆଉ ଏମାନେ ତାଙ୍କୁ ଖୋଲିଦେଲି ଟିକେ, ସେ ତାଙ୍କର ଗଲା ବୁଲିଲେ, ଆଉ ଆମର ଧଳାଟା ହେଇଠି ବସିଛି। ତ ଏମାନେ ହେଇ ସକାଳୁ ସକାଳୁ ବସିକି ଦୁଇ ଜଣ ଯାକ ପଣ୍ଡିତ ଆହୁରି ପାଠ ପଢ଼ୁଛନ୍ତି, ଆମ ନଣ୍ଡୁ ଖାଲି ଜମି ପାଠ ପଢ଼ୁନାହାନ୍ତି, ଇଏ ଖାଲି ମୋବାଇଲ୍ ଦେଖିବାର ବ୍ୟସ୍ତ, ଇଏ ଖାଲି ତାଙ୍କ ମୁହଁକୁ ଅନେଇବାର ବ୍ୟସ୍ତ, ନାଇଁ କି ନଣ୍ଡୁ? ହଁ ନା ନାଇଁ, ହଁ ନାଇଁ କ'ଣ, ଆମ ନଣ୍ଡୁର ଚୁଟି କଟା ଷ୍ଟାଇଲ୍ଟା ହେଇକି ଦେଖନ୍ତି, ପୁରା କୁକୁଡ଼ା କଟ ଭଳିଆ ସେ କାଟି କହୁଛି। ମୁଁ ସାଲେପୁରେ ଯାଇ କାଟିବି, ବାପା କହିଲେ ଆଧାର କାର୍ଡ଼ ଦରକାର ହବ, ସାଲେପୁରେ କାଟିବି, ସାଲେପୁରେ କଟାବ ଆଧାର କାର୍ଡ଼ ନାଇଁ କି ମୋତେ ନୂଆ ଫଟୋ କାଲି ତିଆରି ହେଇଥିଲା, ମୁଁ ଦେଖେଇଥିଲି ହେ ଏଇଠି ଅଛି ଆମ ନୂଆ ଫଟୋ ସତ। ମୁଁ ନାଇଁ ଯେହେତୁ ମୁଁ ତାଙ୍କୁ ଡରେନି, କିନ୍ତୁ ଯାହା କରିବି ପଚାରିକି କରିବି, କାରଣ ମୋ ଦୋଷଟା ଦେଇଦେଉଥିବି ସେଇଥିପାଇଁ ମୁଁ କିଛି ଡରେନି, ହେଲେ କିନ୍ତୁ ସବୁ ଜିନିଷ ପଚାରିକି କରିବାଟା ଠିକ, ସେଇଥିପାଇଁ ମୁଁ ପଚାରିକି କରେ। ହଁ ନା ନାଇଁ, ତମେ ବି ଯାହା କର ପଚାରିକି କର ନା ନାଇଁ, କଲର୍ କାହିଁ ଦେଖୁଛ ହେ ନଣ୍ଡୁ କିନ୍ତୁ ହସୁଛି, ମୋର ନାଇଁ, ନହେଲେ ମୁଁ ଟେକି ଦେଇଥାନ୍ତି ବୋଉ ଖାଇବା କ'ଣ ପଇସା ନାହିଁ ମୁଁ ଫୁଲ ପାଣି ଦେବ ବୁଝୁ, ତମର ଆଉ ଗୋଟେ ବୋଉ ନେଇ ଆସୁ, ସେ ତମର ଗୋଟେ ତମେ ଯାଉ ଟ୍ୟୁସନ୍ କେତେବେଳେ? ଟ୍ୟୁସନ୍ ଆମର ତିନିଟାରେ, ସିଏ ତାର ବେଳାବେଳି ପଳେଇ ଆସୁ, ମୁଁ ଏବେ ଯାଉଛି ଟିକେ ନାଳ ବନ୍ଧୁକୁ, କାହିଁକି ନା ମା ସାନ କାହିଁ ଯାଇଛନ୍ତି ମୁଁ ଜାଣିନି, ତାଙ୍କୁ ଟିକେ ଦେଖିବା ସକାଶେ ଯାଉଛି। ହେଇ ମା ପୁରା ନଗି ଧରି ଖାଲି ବୁଲୁଛନ୍ତି ଫୁଲ ତୋଳିବେ ବୋଲି, ନଣ୍ଡୁ ବି ତାଙ୍କ ସାଙ୍ଗରେ ଏକ ବାହାନା କହିକି ଆସି ବୁଲା ହେଉଛି, ନାଇଁ ନଣ୍ଡୁ ଏକ କଥା କହିକି ଆସି ବୁଲା ହେଉଛି, ହଁ ଏକ କହିକି ଆସି ବୁଲା ହେଉଛି, ଆଉ କ'ଣ ହେଉଛି ଯା ପାଠ ପଢ଼। ସାନ ବୋଉ ଆସିକି ନାଳ ବନ୍ଧରେ ବୁଲି ବୁଲି ଖାଉଛନ୍ତି, ବାପା ପୁରା ଯାଇଛନ୍ତି ନେଇକି, ଆଉ କ'ଣ ଖାଇବ ଓହ୍ଲଉନି ହେଇ ଛାନିରେ ଓହ୍ଲେଇ ବୋଲି ଏ ବୋଉନି ତ ଛୁଆ ତ ଛୁଆ ନାଇଁ କାଲି ଦେଇଛି ଗୋଟେ ପୁଣି ଦବ ବନକୁ ଆଉ ଦବୁନି ବା ସେ ତିନିଟା ଦେଇ ସେଠି ସେଦିନ କାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ ଆମ ବାପା ଏଠି ହାରମୋନିୟମ ବଜାଉଛନ୍ତି, ଫ୍ରେଣ୍ଡସ୍ ମୁଁ ଟିକେ ଛାତ ଉପରୁ ପଳେଇ ଆସି ଶୋଇତ ପଡ଼ିଥିଲି, ଆଉ ସକାଳୁ ବି ଲୋପାମୁଦ୍ରା ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଆଜି, କିନ୍ତୁ ଆମ ଜେଜେମା ଟିକେ ଏଠି ରୋଲ୍ କରୁଛି, କ'ଣ କହୁଥିଲୁ? ସେ ଆଜି କ'ଣ ଏମିତି କହୁଛି ମୁଁ ଜାଣିପାରୁନି, ଯଦି ଆଡ଼ୁ ସେଡ଼ୁ ଏ ଛାତ ଉପରୁ ଏତେ ଦିନ ପରେ ଆସିଲି, ନିଦ ପ୍ରବଳ ହେଇଯାଇଥିଲା,
କ'ଣ ଖେଳିବ ତ ଖେଳ ନହେଲେ ପଳାଇବି, ଲୁଡ଼ୁ ଖେଳିବା ମୋତେ ଡାକିକି ଆଣିଲେ ଖେଳୁନାହାନ୍ତି ଏଇ ସମସ୍ତେ ତ ଖେଳି ଯଦି ଖେଳନ୍ତୁ ନହେଲେ ମୁଁ ପଳେଇବି ସିଧା, ମୋର ବହୁତ କାମ ନା। ତାପରେ ଆମ ଲୁଡ଼ୁ ଖେଳଟା ଏବେ ଷ୍ଟାର୍ଟ ହେଉଛି, ମାଆକୁ କିନ୍ତୁ ଦେଖାଯାଉନି ସବୁବେଳେ ପଳଉ, ତୋର ଅଭ୍ୟାସ ହେଇଗଲା ତମର ଖେଳ ଦେଖିବା କେମିତି କ'ଣ ହେଉଛି। ଥରୁଛି ସ୍କୁଲରେ ଆଇଲା କହୁଛୁ କ'ଣ ବୁଢ଼ୀ ଜେଜେବାକୁ ଡାକିଲି ନା କ'ଣ ନା, ହଁ ଡାକିଲି ନା କହିଛନ୍ତି କ'ଣ ହେଲା ସରିଗଲାଣି ସରିଗଲାଣି ଜିତି ଯାଇଛି ଆଉ ଇଏ ଦୁଇଜଣ ବର୍ତ୍ତମାନ ପାଇଁ ଖେଳୁଛନ୍ତି, ଦେଖାଯାଉ ତୁ ଦୁଇ ନମ୍ବରରେ କିଏ ଆସୁଛନ୍ତି, ବର୍ତ୍ତମାନ ମୁଁ ତ ଏକ ନମ୍ବର ହେଇଯାଇଛି। ଦୁଇ ନମ୍ବର କିଏ ତ ଆସି ଠିକ ନାହିଁ କିନ୍ତୁ ହାରି ମୁଁ ବୋଧେ ଲାଗି ଇଏ ନିଜ ମୁହଁରେ ବ୍ୟକ୍ତି ଜଣକ ମାନି ଯାଉଛନ୍ତି ମୁଁ ହାରିବି ବୋଲି ତ ଭାଇ ଭଉଣୀ ଦି ଜଣ ଘୁଙ୍ଗୁଳେଇବାରେ ଲାଗିଛନ୍ତି ଜୋରଦାର ମାଆର ବର୍ତ୍ତମାନ ପାଇଁ ଛଅ ଛଅ ପଡ଼ି ଚାଲିଛି ପାଞ୍ଚ ପାଞ୍ଚ ତ ଦେଖାଯାଉ ଦୁଇ ନମ୍ବରରେ କିଏ ହେଉଛନ୍ତି ଆପଣମାନେ ଦେଖିଚାଲନ୍ତୁ। ଫ୍ରେଣ୍ଡସ୍ ବର୍ତ୍ତମାନ ଖେଳ ସରିଯାଇଛି, ମୁଁ ତ ହାରିନି କାରଣ ସେମାନେ ମୋତେ ଚିଟିଂ କରି ହରାଇଛନ୍ତି, ଜୁଆଟା କେବଳ ଚିଟିଂ କରି ନହେଲେ ଇଏ ଚିଟିଂ ଇଏ ହେଉଛି ସବୁଠୁ ବଡ଼ ଚିଟର, ଏଇ ମୋତେ ସବୁ ଜାଣିଶୁଣି ମାରିକି ହରାଇଛନ୍ତି ଘୁଙ୍ଗୁଳେଇ ଘାଙ୍ଗୁଳେଇ, ନହେଲେ ମୁଁ ହାରିନଥାନ୍ତି ହାରିଥାନ୍ତି ନାଇଁ ତ ଆଉ ଖେଳିବାନି ଘୁଙ୍ଗୁଳାମାନଙ୍କ ସାଙ୍ଗରେ, ମୁଁ ଯାଉଛି ସିଧା ଟ୍ୟୁସନ୍ କାରଣ ଏମାନେ ଖେଳିଲେ ଘୁଙ୍ଗୁଳେଇ ଘାଙ୍ଗୁଳେଇ ମୋତେ ହରାଇଦେବି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ପିଲା ଆମର ଆସିଗଲେଣି କାରଣ ଆଜି ଶନିବାର ନା, ଶନିବାର ଯୋଗୁଁ ତିନିଟା ବେଳେ ଟ୍ୟୁସନ୍ ଥିଲା, ତ ଗୋଟାଏ ବେଳେ ବି ଥିଲା କିନ୍ତୁ ପିଲାମାନଙ୍କର ସ୍କୁଲ ଆଜି କ'ଣ ଦଶଟିଆ ସେମାନେ ଆସିନାହାନ୍ତି, କିନ୍ତୁ ଛୋଟ ପିଲାମାନେ ସବୁ ଆସିଲେଣି ତ ଏବେ ଟ୍ୟୁସନ୍ ସାରିଦେବା କାରଣ ଟ୍ୟୁସନ୍ଟା ଆଜି ଶନିବାର ଅଛି, ତିନିଟା ସାରିଦେବା ପୁଣି ପାଞ୍ଚଟା ବେଳେ ବି ପାଞ୍ଚ ଛଅ ଜଣ ଆସିଛନ୍ତି ଆଉ ଛୋଟ ଛୋଟ ପିଲା ଆଉ ଆମର ଏଇଠି ତ ବ୍ୟାଟ୍ସମ୍ୟାନ୍ ଆମର ଖେଳୁଛନ୍ତି ଏଇଠି ଆଉ। ଖାଦ୍ୟ ଦିଆ ହେଇନି କି ଆଜି ଖାଦ୍ୟ ଦିଆ ହେଇନି, ସେମାନଙ୍କୁ ଖାଦ୍ୟ ଆଜି ଦେଇନଥିଲେ ପର୍ଯ୍ୟନ୍ତ ଦେଇଛ ଦିଆ ହେଇନି, ଚେଞ୍ଚ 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 ହେଉଛନ୍ତି, ଥଣ୍ଡା ବି ଟିକେ ଲାଗୁଛି ଏଠି ଆଉ ଭିତରେ ଲାଗୁଥିବ। ତ ଫ୍ରେଣ୍ଡସ୍ ଏବେ ଆମର ମୁଁ କହିଥିଲି ତ ଆଜି ଲବାଡ଼ଙ୍କର ଆଜି ମୁଁ ବସା ତିଆରି କରିବି ବୋଲି, ତ ସେଇଥିପାଇଁ ହିଁ ପଟା ଯୋଗାଡ଼ ଚାଲିଛି, ଯଦି ମୁଁ ଦୁଇଟା କରିବି କିନ୍ତୁ ଦୁଇଟା ଦରକାର କିନ୍ତୁ ଭାବୁଛି ଗୋଟିଏ ହବ, ତ ଦେଖିବା ଲବାଡ଼ଙ୍କର ବସା କେତେଟା ହେଇପାରୁଛି। ତ ସେ ଯାଉଛନ୍ତି ଏଭଳି କେଉଁଠି ଅଛି ପଟାବରା ଥିଲା ହେଲା କିନ୍ତୁ ପକେଇଛନ୍ତି ବଧାଉଛି, ତ ଏଠି ଜିନିଷପତ୍ର ଆମର ଅଳିଆ ହେଇକି ସବୁ ପଡ଼ିଛି ସଜଡ଼ା ହବ, ଆଉ ଏଇଠି ଆମର ସାରଳା ମାଙ୍କର ଫଟୋ ଅଛି, ଏଇ ସବୁଦିନ ଫୁଲ ପାଣି ଦିଆ ହୁଏ, ମୋ ଡମ୍ବଲ୍ସଟା ଏଇଠି ମୁଁ କିନ୍ତୁ ଆକୁ ଜମା ଟେକି ପାରେନି, ଗୋଡ଼ କ'ଣ ହେଇଯାଏ ହାତ କ'ଣ ହେଇଯାଏ, ଏଇ ମାଠିଆଳ ଅଛି ହେଲେ କିନ୍ତୁ ଆମ ଲବାଡ଼ଙ୍କ ପାଇଁ ହେଉନି। ପିଲାମାନେ ଏବେ ଏଠି ପ୍ରାର୍ଥନା କଲେଣି, ହେ ବେଶୀ ପିଲା ଆସିନାହାନ୍ତି, ପାଞ୍ଚ ଜଣ ସବୁ ସ୍କୁଲ ପଳେଇ ଯାଇଛନ୍ତି ପିଲାମାନେ। ତ ଫ୍ରେଣ୍ଡସ୍ ଆମର ଏବେ ଲବାଡ଼ର ବସା ମେକିଂ ଚାଲିଛି କିନ୍ତୁ ହେଇପାରିବନି ବୋଧେ ମୋତେ ଲାଗୁଛି, କାରଣ ତା ପାଇଁ ଇନ୍ଷ୍ଟ୍ରୁମେଣ୍ଟ ଦରକାର ସବୁ, ତ ଇନ୍ଷ୍ଟ୍ରୁମେଣ୍ଟ ଆମ ପାଖରେ ସେତେଟା ନାହିଁ ନା, ତ ହେଇପାରିବନି ମୁଁ ଭାବୁଛି, ତ କିଛି ଅସୁବିଧା ନାହିଁ ଆମେ ବଢ଼େଇଙ୍କୁ ଦେଇଦେବା ନହେଲେ ମଗେଇଦେବା ଅନଲାଇନ୍ରେ ମିଳୁଛି ବି, ତ ଲୋକମାନେ ବହୁତ ପରିଶ୍ରମ କଲେଣି କିନ୍ତୁ ହେଇପାରୁନି, ଆଇଡ଼ିଆ ଅଛି କିନ୍ତୁ ସେତିକି ଜିନିଷ ଆମ ପାଖରେ ନାହିଁ, କଣ୍ଟା ଦରକାର ତା'ପରେ ତାଙ୍କ କଟର ମେସିନ୍ ଦରକାର କାଟିବା ପାଇଁ, ତ ବହୁତ ଜିନିଷ ଦରକାର ସେ ଜିନିଷ ସବୁ ଆମ ପାଖରେ ନାହିଁ, ତ ସେଥିପାଇଁ ହେଇପାରୁନି, ସେଟା ତିଆରି କରୁଛନ୍ତି ବହୁତ ସମୟ ହେବ କିନ୍ତୁ ଚେଷ୍ଟା ଚାଲିଛି କିନ୍ତୁ ହେଇପାରୁନି, ତ କଣ୍ଟା ପଶୁନି ତା'ର କଟର ମେସିନ୍ ଦରକାର ଗୋଲ୍ କି କାଟିବା ପାଇଁ, ତ ଆମେ ଏକ୍ସାଇଟେଡ଼୍ ଥିଲୁ କେମିତି ତିଆରି କରିବୁ କିନ୍ତୁ ତିଆରି କରିହେଉନି, ନହେଲେ ଦେଇଦେବା ବଢ଼େଇଙ୍କ ପାଖରେ ସେ କରିଦେବେ ଆରାମସେ, ଆଉ ନହେଲେ ଅନଲାଇନ୍ରେ ବି ମିଳୁଛି ଅନଲାଇନ୍ରେ ମଗେଇବା, ଥାଉ ଥାଉ ରଖିଦିଅ କହୁଛନ୍ତି ସେତିକି ବେଳେ ଲାଗିଛି ଆଉ ଥୋଇଦେବି, ନାଇଁ ଥୋଇଦେବ ସେ ହେବନି କ'ଣ।
ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ 6:00 ହେଇଯାଇଛି ଆଉ ବୋଉ ତାଙ୍କର ବସି ଚା ପିଉଛନ୍ତି। ଚା ମୁଢ଼ି ବିସ୍କୁଟ ନିତିଦିନ ସବୁଦିନ ଭଳି ସେ ତାଙ୍କର ପିଉଛନ୍ତି। କ'ଣ ବିସ୍କୁଟ ଚା ବିସ୍କୁଟ ନାଲି ଚା ମୋତେ ଯାଚୁଥିଲେ ମୁଁ କିନ୍ତୁ ମନା କଲି। ମୁଁ କହିଲି ନା ମୁଁ ପିଇବିନି। ଆଉ ଲୋପାମୁଦ୍ରା ଖାଲି ମାଗୁଛନ୍ତି ଏଇଟା ଦିଅ ସେଇଟା ଦିଅ। ମୁଁ ଟିକେ କହିଲି ପକୁଡ଼ି ଖାଇବୁ ସେଥିପାଇଁ ସେ କହିଲେ ଏଇଟା ସେଇଟା ଦିଅ ଏଇଟା ଦିଅ। ମୋତେ ଖାଲି ଅର୍ଡ଼ର ଉପରେ ଅର୍ଡ଼ର ଦେଇ ଚାଲିଛନ୍ତି। ପିଠା କରିକା କାହିଁ ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଗରମ ଗରମ ପକୁଡ଼ି ଛଣା ହେଲାଣି। ଲୋପାମୁଦ୍ରା ଛାଣୁଛନ୍ତି ମୋତେ ପାଟି କରୁଛନ୍ତି ଯେ କାହିଁ ହାଣ୍ଡିଆ ପାଟି କରୁଛ ବୋଲି। ଫ୍ରେଣ୍ଡସ୍ ବର୍ତ୍ତମାନ ଆମର ପକୁଡ଼ି ଛଣା ଚାଲିଛି ଆଉ ପାମ୍ପଡ଼ ବି ଛଣା ହେବ। ମୁଁ କହିଥିଲି ପାମ୍ପଡ଼ଟା ଛାଣିବାକୁ ତ ପାମ୍ପଡ଼ ବି ଛାଣିବେ। ଲୋପାମୁଦ୍ରା ଖାଲି କେଟ୍ ଖାଉଛନ୍ତି ହେଇ ଦେଖିପାରୁଥିବେ କେତେ ଜୋରରେ ରାଗ ଲୋ ମା। ମୁଁ ଟିକେ କହିଦେଲି ବା ପକୁଡ଼ି ଆଉ ପାମ୍ପଡ଼ ଖାଇବି ବୋଲି ସେଥିପାଇଁ ମୁଁ ତ କିଛି ନ କହିବି ତାହେଲେ ଖରାପ ଭଲ କହିଦେବି ଯଦି ଖରାପ। ଆଉ ବୋଉ ତାଙ୍କର ଏଠି କିଛି କହୁନାହାନ୍ତି ବର୍ତ୍ତମାନ ସାଇଲେଣ୍ଟ ଅଛନ୍ତି ମଝିରେ ମଝିରେ ଗୋଟେ ଗୋଟେ କଥା କହୁଛନ୍ତି ଆଉ ମୋତେ କହୁଛନ୍ତି ଏଗୁଡ଼ି ସବୁ କିଛି କାଟିଦେବୁ। ହଉ ଠିକ୍ ଅଛି ମୁଁ ଯାଉଛି ଆସେ ଆଉ ତୁମ କାମ ସରି ଡାକିବ ହାଁ ମୁଁ ଡାକିପାରିବିନି ଆଉ ଡାକିବ ଆଉ ସରୁ କାମ। ତ ଫ୍ରେଣ୍ଡସ୍ ମୋତେ କହୁଛନ୍ତି ବସିବାକୁ କିନ୍ତୁ ମୁଁ ଟ୍ୟୁସନ୍କୁ ଯାଉଛି ଆମ ସେ ଘରୁ ଯାଉଛି ବୋଉ କହୁଛନ୍ତି। ତ ଫ୍ରେଣ୍ଡସ୍ ସେ ତ ପକୁଡ଼ି ଛାଣୁଛନ୍ତି ଛାଣନ୍ତୁ ଛାଣି ସାରିଲା ପରେ ମୋତେ ଡାକିବେ ନହେଲେ ମୁଁ ଆସିକି ଦେବି। ଭାଇ ଦେଖିପାରୁଥିବେ କେଉଁଭଳିଆ ଗାଳି ମୁଁ ଏମିତି ଏଇଟା ମୋର ରେଗୁଲାର ଜିନିଷ। ତ ଚାଲନ୍ତୁ ଆମେ ଟ୍ୟୁସନ୍ ଆଡ଼େ ଯିବା ଆଉ ଏଠି ହେଇସାରିଲା ପରେ ଆସିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ମାତ୍ର 3 ଜଣ ଆଜି ପିଲା ଆସିଛନ୍ତି କାରଣ ଆଜି ତାଙ୍କ ସ୍କୁଲରେ କ'ଣ ଫଙ୍କସନ୍ ହେଉଛି ବା ଏହା କହୁଥିଲେ ନା କ'ଣ ହେଉଛି କି ସ୍କୁଲରେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ତ ଆନୁଆଲ୍ ଫଙ୍କସନ୍ ତ ସରିଲାଣି ଆଜି ଗୋଟିଏ ଦିନ ସମସ୍ତଙ୍କର ତୁମର ଡେରି ଏପର୍ଯ୍ୟନ୍ତ କ'ଣ ସରିନି ଖାଇବା ଦିଆ ହେଲା। ଆଚ୍ଛା ଆଚ୍ଛା କିନ୍ତୁ କେହି ଆସିନାହାନ୍ତି କୁଆଡ଼େ ଯାଇଛନ୍ତି ସେମାନେ କ'ଣ କରୁଛନ୍ତି ଦାୟିତ୍ୱ ନେଇଛନ୍ତି ହଁ ସେ ଯାହା କରୁଛନ୍ତି ଫୋନ। ତ ଫ୍ରେଣ୍ଡସ୍ ଆମର ବର୍ତ୍ତମାନ ପିଲା ସଂଖ୍ୟା ତ କମ୍ ଆଜି ପୁରା ତ 3 ଜଣ ରାନୁ ଭାଇଆ ଆଉ ବିକି ତାଙ୍କଠୁ ପାଠ ଆଦାୟ କରିଦେବା ଆଉ ତାଙ୍କୁ ପାଠ ଦେଇଦେବା ଆଉ ଯେ ଆସିନାହାନ୍ତି ଆଉ କ'ଣ କରାଯିବ ତାଙ୍କର ଏମାନଙ୍କର ଆଉ କ'ଣ ପାଠ ବନ୍ଦ ରହିବ ତାଙ୍କର ୟାଙ୍କଠୁ ପାଠ ଆଦାୟ କରିଦେବା ଆଉ ଦେଇଦେବା। ଆମ ଚଢ଼େଇ ମାନେ ଖାଲି ଅଳିଆ କରିବାରେ ବ୍ୟସ୍ତ ଖାଲି ଏଠି ଅଳିଆ ଗଦା କରିଦେଉଛନ୍ତି ଆଉ ଖାଇବା ଦାନା ସବୁ ପକାଇ ଦେଉଛନ୍ତି ଆଉ ଏମାନଙ୍କୁ ଏଠି ଭିତରେ ଛଡ଼ା ହେଇଯାଇଛି ଟିକିଏ ଥଣ୍ଡା ଲାଗୁଥିବ ମୁଁ ଜାଣିଛି ଉଷୁମ ପାଇଁ ଚାରିପଟ ଅଖା ସିଲିଂ କରିଦେବା ବେଟର ହେବ ତାଙ୍କ ପାଇଁ। ତ ଫ୍ରେଣ୍ଡସ୍ ଖାଇବା ପାଇଁ ହେଇଛି ଆଜି ସୋଲା ଜିଆଳୁ ତରକାରୀ ଆଉ ପକୁଡ଼ି ଆଉ ରୁଟି ତ କ୍ଲାରିଟି ତ ଏତେ ଭଲ ଆସୁନି ତ ଆଗେ ଖାଇଦେବା ସମୟ ମାତ୍ର 6:30 ହେଇଛି କିନ୍ତୁ ଖାଇଦେବା ଖାଇଦେଲେ କାମଟା ହାଲକା ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ଆଜି ଆକୁ ଭିତରକୁ ନେଇ ଆସିଛୁ କାରଣ ଥଣ୍ଡା ଟିକିଏ ପ୍ରବଳ ପଡ଼ିଛି ତ ସେ ପଞ୍ଜୁରୀରେ ଅଖା ପଖା ସିଲିଂ କରିଦେଇଛୁ କିନ୍ତୁ ଏ ପଞ୍ଜୁରୀରେ କିଛି ସିଲିଂ ହେଇନି ତ ଥଣ୍ଡା ଲାଗିବ ବୋଲି ତ ଏ ଲୋକମାନେ ତାଙ୍କ ସହିତ ଖେଳୁଛନ୍ତି ତ ଥଣ୍ଡା ଲାଗିବ ସେ ଚୁଇଁକି ବି ଆମର ଥଣ୍ଡା ହେଇଯିବ କାଳେ ସେଥିପାଇଁ ତାଙ୍କୁ ଭିତରକୁ ନିଆହେଇଛି। ଥଣ୍ଡା ସରିଲା ପରେ ତାପରେ ଖରା ଗରମ ଟିକେ ହେଲେ ତାପରେ ବାହାରେ ରଖିଦେଲେ ଚଳିବ। ତାଙ୍କ ଯାହା ଥିବ ଆଉ ଆରି ପାଇଁ ଭିତରକୁ ଆଣିବା କଥା ନହେଲେ କେହି ଭିତରକୁ ଆସିବାର କିଛି କାରଣ ନାହିଁ ତ ତାକୁ ଥଣ୍ଡା ଶୀତ ପ୍ରବଳ ହେଲା ପରେ ଥରିଲେ ଏଠି ଦେଖନ୍ତୁ ସମସ୍ତେ ଯାଇକି ବସା ଭିତରେ କେହି ବି ବାହାରେ ନାହାନ୍ତି ତ 4 ଜଣ ଥିଲେ ଆଉ ତାଙ୍କ ଛୁଆ ଆଉ ଇଏ ହେଉଛି ଗୋଟେ ମେଲ୍ ସେକେଣ୍ଡର ଏଠି ଆ ଭିତରେ ବି ଏ ମାଠିଆ ଭିତରେ ବି ଅଛନ୍ତି 3 ଛୁଆ ଅଣ୍ଡା ଅଛି ଆଉ ତା ମା ବାପା ବି ଅଛନ୍ତି ଆଉ ମେଲ୍ ଫିମେଲ୍ ଆଉ ସେଠି ସେ ବାହାରି ହେଲା ତା ଛୁଆ ବି ଅଛି ବଡ଼ ଛୁଆଟି ଆଉ ଅଣ୍ଡା ବି ଦେଇଛି 3 ନାଇଁ କି ତ ଏମାନେ ବେଶୀ ଚିତ୍କାର କରିବେନି ରାତିରେ ଯେ ଶୋଇଲେ ଆଉ ଯେଉଁ ବାହାରେ ଯେଉଁ ଚଢ଼େଇ ଅଛନ୍ତି 10 ସିଏ ବହୁତ ପାଟି କରିବେ ନାଇଁ ଚେଞ୍ଚା ଚେଞ୍ଚା ହେବେ ସେମିତି। ତ ଫ୍ରେଣ୍ଡସ୍ ତାଙ୍କୁ ଛାଡ଼ିଦେବା ଅନ୍ଧାର କରି ସେ ଶୁଅନ୍ତୁ ତାଙ୍କୁ ଡିଷ୍ଟର୍ବ କରିବେନି। ତ ଫ୍ରେଣ୍ଡସ୍ ସମୟ ତ 10 ହେଇଗଲାଣି ଆମର ସବୁ କାମ ବି ସରିଗଲାଣି ଖିଆପିଆ ସରିଗଲାଣି ବାସ୍ ଖାଲି ଶୋଇବାଟା ବାକି ରହିଲା। ଫାଇନାଲି ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ।
ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଟାଟା ବାଏ ବାଏ।